ଗଣଦୁଷ୍କର୍ମ ମାମଲାରେ ଯେଉଁ 4 ଜଣ ଦୋଷୀ ଥିଲେ ତ ସବୁକିଛିର ଅନ୍ତ ଘଟେଇ କାଲି ହିଁ ତାଙ୍କୁ ଫାଶୀ ଦିଆଯିବ ସକାଳେ 6ଟାରେ ସୂର୍ଯ୍ୟ ଉଦୟ ପରେ। ତ ବହୁ ଦିନର ଅପେକ୍ଷା କାଲି ହିଁ ଶେଷ ହେବାକୁ ଯାଉଛି। ତ ତା ପୂର୍ବରୁ ବହୁତ କିଛି ଘଟଣା ବର୍ତ୍ତମାନ କାଲି ରାତିରେ ଘଟି ଯାଇଛି, ଯାହା ବି ଗୋଟେ ଦିନ ଆଗରୁ ଜହ୍ଲାଦ ଆସିକି ପହଞ୍ଚି ଯାଇଛନ୍ତି, ଯିଏ ପବନ ଜହ୍ଲାଦ ଯିଏ ଫାଶୀ ଦେବେ। ତ ତା ପୂର୍ବରୁ ସେ ପ୍ରାକ୍ଟିସ୍ କରିଛନ୍ତି, ସେ ଯେଉଁ 4 ଜଣଙ୍କୁ ଯେଉଁ ଜାଗାରେ ଫାଶୀ ଦିଆଯିବ ସେ ଜାଗାରେ ପ୍ରାକ୍ଟିସ୍ ସେ କରିଛନ୍ତି। ତା ସହିତ ସେ 4 ଜଣ ପାଖକୁ ଯିବା ହେଇଛି, କାରଣ ସେମାନଙ୍କର ମାପ ବି ନିଆଯାଇଛି, ମାନେ ସେମାନେ ତା ପୂର୍ବରୁ ବି ତାଙ୍କୁ ତାଙ୍କୁ ନିଆହେଇଛି, ସେଠି ପ୍ରାକ୍ଟିସ୍ କରାଯିବ, କାରଣ ଫାଶୀ ଦେବା ସମୟରେ କୌଣସି ପ୍ରୋବ୍ଲେମ୍ ନ ହଉ କି ସେମାନେ ପୁଣି ବଞ୍ଚି ନ ଯାଆନ୍ତୁ। ଏମିତି ବି ଥରେ ହେଇଥିଲା ଆଗରୁ, ଯେଉଁ ବହୁ ବର୍ଷ ପୂର୍ବରୁ ଜଣଙ୍କୁ ଫାଶୀ ଦେଲା ପରେ ବି ସେ ବଞ୍ଚି ଯାଇଥିଲେ। ତ ସେଥିପାଇଁ ତା ପୂର୍ବରୁ ବହୁତ ପ୍ରକାର ପ୍ରାକ୍ଟିକାଲ ବର୍ତ୍ତମାନ ହେବ, ତ ଆଜି ବି ହେବ ପ୍ରାକ୍ଟିକାଲ। ତ ବହୁତ ପ୍ରକାର ବାଲି ବସ୍ତା ବି ସେଠି ରହିବ, କିନ୍ତୁ ତା ପୂର୍ବରୁ ରହିଛି ଯେ ଯେତେବେଳେ ଦେଖା କଲେ ଜହ୍ଲାଦ ସେ 4 ଜଣଙ୍କୁ, ତ 4 ଜଣଙ୍କର ଅବସ୍ଥା ବହୁତ ଭୟଙ୍କର ଥିଲା, କାରଣ ସେମାନେ ଗୋଟିଏ ଜାଗାରେ ରହିନାହାନ୍ତି ସତ କଥା, ଅଲଗା ଅଲଗା ସେଲ୍ରେ ଅଛନ୍ତି। ବଟ୍ ଜଣକ ପରେ ଜଣେ ପବନ ଜହ୍ଲାଦ ଦେଖା କରିଛନ୍ତି। ବଟ୍ ତାପରେ କ'ଣ ହେଇଛି ନା, ତ ପବନ ଜହ୍ଲାଦକୁ ସେମାନେ ଗୋଟେ ରିକ୍ୱେଷ୍ଟ କଲା ଟାଇପ୍ର କରିଛନ୍ତି, ନାଇଁ ଆମକୁ ଛାଡ଼ିଦିଅ, ଆମକୁ ପାଚି ଦିଅ ନାହିଁ। ତ ଭୁ ଭୁ ହେଇକି ବି କାନ୍ଦିଛନ୍ତି, ଆଉ ନେହୁରା ବି ହେଇଛନ୍ତି, ତାଙ୍କ ଗୋଡ଼ ତଳେ ବି ପଡ଼ିଛନ୍ତି। ବଟ୍ ତାଙ୍କ ହାତରେ ତ କୌଣସି ପାୱାର ନାହିଁ, ସିଏ ତ ଆଇନ ହାତରେ ବନ୍ଧା ନା, ସିଏ କ'ଣ କରିବେ। ତ ଗୋଟେ ପ୍ରକାର କାଲି ପାଖରୁ ସେମାନେ ପୁରା ଖାଇବା ପିଇବା ବି ବନ୍ଦ କରିଦେଲେଣି, ତ କୌଣସି ଖାଦ୍ୟ ସେମାନେ ଖାଇନାହାନ୍ତି। ବଟ୍ କାଲି ଯାହା ପ୍ରୋସେସ୍ ଆଜି ରହିବ, ଦିନସାରା ପ୍ରୋସେସ୍ ଚାଲିବ, ତାଙ୍କର କ'ଣ ଜେଲ୍ ହିସାବରେ ପ୍ରୋସେସ୍ ରହିଛି, କାରଣ ଯିଏ ଫାଶୀ ପାଇବ ତ ଯାହା ବଡ଼ କଥା, ଯିଏ ଫାଶୀ ଦେବ ବି ତା ଭିତରେ ବି ସିଏ ବି ଠିକ୍ଠାକ୍ ରହିବା ଦରକାର, କାରଣ ସିଏ ଯଦି କୌଣସି ତାଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ ପୁଣି କାଲି ନିଶ୍ଚିତ ଭାବରେ ଫାଶୀ ବନ୍ଦ ହୋଇଯିବ। ତ ଗୋଟେ ପ୍ରକାର ଆଜି ଯେହେତୁ କାଲି ଯେହେତୁ ଫାଶୀ ଅଛି, ଆଜି ନିଶ୍ଚିତ ଭାବରେ ମାନେ ପରିବେଶ ମାନେ ଆମର ବାତାବରଣ ବହୁତ ମାନେ ଭୟଙ୍କର ରହିବ, ମାନେ ବହୁତ ଭୟ ଭିତରେ ସେମାନେ ରହିବେ। ବହୁତ ପ୍ରକାର ବି ଆଜି ବି ବହୁତ ପ୍ରକାର ଘଟଣା ଘଟିପାରେ, ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି ଯାହା ବି କରେ ନ୍ୟୁଜ୍ ଆସିବ, କାରଣ ଆଜି ହିଁ ଲାଷ୍ଟ ଦିନ, କାଲି ସକାଳେ ସବୁକିଛି ସରିଯିବ ସୂର୍ଯ୍ୟ ଉଦୟ ପରେ। ତ ନିଶ୍ଚିତ ଭାବରେ ଆଜି ବହୁତ ବଡ଼ ବଡ଼ ଖବର ଆସି ପହଞ୍ଚିବ। ତ ନିଶ୍ଚିତ ଭାବରେ ଆଉ ଅପେକ୍ଷାର ଅନ୍ତ ନିଶ୍ଚିତ ଭାବରେ ଘଟୁ, ଆଉ ଅପେକ୍ଷା ଲୋକ କରିପାରିବେନି, ସାରା ଭାରତବର୍ଷ ଅନେଇ ବସିଛି ଏଇ ସିଚୁଏସନ୍କୁ ଦେଖିବା ପାଇଁ। ତ ଏମିତି ଗୋଟିଏ ସିଚୁଏସନ୍ ଯେ ଇଏ ମାନେ ଲୋକ ଖୁସି ହେବେ ଏସବୁ ଜିନିଷକୁ ଦେଖିକି, କାରଣ ମୃତ୍ୟୁ ସବୁବେଳେ ଲୋକ ଦୁଃଖିତ ହୋଇଥାନ୍ତି, ବଟ୍ ଇଏ ଏମିତିକା ମୃତ୍ୟୁ ପାଇବେ ତ ଯେଉଁଥିପାଇଁ ସାରା ଭାରତ ଖୁସି ମନେଇବ, ଆଉ ଏହା ସହିତ ମଧ୍ୟ ନିର୍ଭୟ ଆତ୍ମାକୁ ଶାନ୍ତି ପାଇବ, ତାଙ୍କ ଘର ଲୋକଙ୍କୁ ବି ନ୍ୟାୟ ମିଳିବ, ତା ସହିତ ନିର୍ଭୟକୁ ବି ନ୍ୟାୟ ମିଳିବ। ତ ଏହା ଥିଲା ଆଜିର କିଛି ଖବର। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ କ'ଣ ଲାଗିଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ନେକ୍ସଟ ଅପଡ଼େଟ୍ ମୁଁ ନିଶ୍ଚିତ ଭିଡ଼ିଓ ଅପଲୋଡ଼ କରିବି। ରହୁଛି, ନମସ୍କାର।